ମନ୍ଦିର ଦେଖୁଛେ ବଜରଙ୍ଗ ବାଲିଙ୍କ ମୂର୍ତ୍ତି ଗୋଟେ ବର୍ତ୍ତମାନ ଆମେ ଦେଖିବା ଶିବଙ୍କର ভিডিও এগো ইউটিউব ছাড়ি যায় কত শিবলিঙ্গ কত যে শিবলিঙ্গ আ ভিতরে অছন্তি শিবলিঙ্গ ত্রিপত আর কে কে সব দেইছন্তি কোটু সেগা সব লেখা হইছে কে কোটু দেই পরশুরাম জি প্রভু ସ୍ଫଟିକ ଶିବଲିଙ୍ଗ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ଫଟିକ ଦେଖୁ ବଡ଼ କରିକି ଦେଖେଇ ଦେଉଛି ମୁଁ ପୁରା ପିଓର ସ୍ଫଟିକରେ ତିଆରି ହେଇଛନ୍ତି କାଚ ଭିତରେ ବନ୍ଦ କରିକି ରଖା ହେଇଛି ସେପଟେ ଯିବା ଥରେ ବୁଲି ଆସ ବାହାରେ ଟିକେ ନବୁ କେତେ ସୁନ୍ଦର କାରୁକାର୍ଯ୍ୟ ବାପରେ